ପିଲାମାନେ ସମସ୍ତେ ଖାଇକି ଆସିଛ ସମସ୍ତେ ଖାଇକି ଆସିଛ ପେଟ ପେଟ ଖାଇଛ ଆଜି ଆମେ ପାଠ ପଢିବା ହେଲା ଆଜି ଆମେ ଗପ ଶୁଣିବା ହେଲା ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ ଗପ ଶୁଣିବ ଆଜି ଆମେ ବଉଳା ଗାଈ ଗପ ଶୁଣିବା କି ଗପ ବଉଳା ଗାଈ ଗପ ଶୁଣିବ ସମସ୍ତେ ଆମେ ଶୁଣିକି ନା ଆଉ ଥରେ ଶୁଣିବା ହେଲା ବଉଳା ଗାଈ ନା ନା ପଇସା ଦିଅ ଆଜି ଆମେ ବଉଳା ଗାଈ ଗପ ଶୁଣିବା ଗୋଟେ ଗାଈ ଥିଲା ସେ ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଏ ଘାସ ଚରିବାକୁ ସବୁଦିନ ଯାଏ ଦିନେ ସେ ବାଘ ହାବୁଡରେ ପଡିଲା ହେଲା ବାଘ ହାବୁଡରେ ଦିନେ ପଡିଲା ବାଘ କହିଲା ବଉଳା ଗାଈ ମୁଁ ଆଜି ତତେ ଖାଇବି ବାଘ କଣ କହିଲା ମୁଁ ଆଜି ତତେ ଖାଇବି ବଉଳା ଗାଈ ସବୁ କହିଲା ଯେ ତମେ ମତେ ଛାଡି ଦିଅ ମୋର ଛୋଟ ଛୁଆଟେ ଘରେ ଅଛି ମୋ ଛୋଟ ବାଛୁରୀ ଅଛି କୁନି ବାଛୁରୀ ହେଲା ମୁଁ ତାକୁ କ୍ଷୀର ଦେଇକି ଆସିଲେ ତୁ ମତେ ଖାଇବୁ ବାଘ କହିଲା ନା ନା ତୁ ମତେ ମିଛ କହୁଛୁ ମୁଁ ତତେ ଆଜି ଖାଇବି ବାଘ କହିଲା ବଉଳା କହିଲା ନା ମୁଁ ଆସିବି ମୋ କୁନି ବାଛୁରୀକି କ୍ଷୀର ଦେଇକି ମୁଁ ଆସିବି ତୁ ମତେ ଖାଇଦବୁ ବଉଳା ଗାଈ ଗଲା ଘରକୁ ଗଲା ହେଲା ଶୁଣ ଦୁଷ୍ଟ ହୁଅନି ଶୁଣ ବଉଳା ଗାଈ ସବୁ ଘରକୁ ଗଲା ବଉଳା ଗାଈ ଘରକୁ ଗଲା ଯେମିତି ଘାସ ଖାଇକି ଯୋଉ ତା ବାଛୁରୀକୁ କ୍ଷୀର ଦେଇକି ଆସିଲା ବାଘ ପାଖକୁ ଆସିଲା ବାଘ ପାଖକୁ ଯଦି ଆସିଲା ସେ ତାର ସତ୍ୟ ରକ୍ଷା କଲା ନା ନାହିଁ ଯେ ତୁ ସତ୍ୟ ରକ୍ଷା କରିଛୁ ଆସିଛୁ ଯୋଉ ବଉଳା ଯାଇଥିଲା ଏଥର ମତେ ତୁ ଖାଅ ମୁଁ ମୋ ବାଛୁରୀକି କ୍ଷୀର ଦେଇକି ଆସି ତମେ ମତେ ଖାଅ ବଉଳା ଯାଇ କହିଲା ଯେ ଯେମିତି କହିଲା ମତେ ଖାଅ ବାଘ କହିଲା ନା ମୁଁ ତତେ ଖାଇବିନି ତୁ ତ ବାଛୁରୀ ପାଖକୁ ଯା ନା ତମେ ସତ୍ୟ ରକ୍ଷା କରିଛ ମୁଁ ତମକୁ ଖାଇବିନି ଏଇ ଗପରୁ କଣ ଜାଣିଲ ପିଲାମାନେ ସବୁବେଳେ ଆମେ ସତ କହିବା ନା ନାଇଁ ସତ କହିବା ମିଛ କହିବା ନାହିଁ ବୁଝିଲ ଏ ଗପରେ କିଏ କିଏ ଥିଲେ କହିଲ ଆଉ କିଏ ବଉଳା ଗାଈ ଆଉ ତାର କୁନି ବାଛୁରୀ ଥିଲା ଆଉ